ବିଶିଷ୍ଟ ବଲିଉଡ୍ ଅଭିନେତ୍ରୀ ଆଶା ପାରେଖଙ୍କୁ ମିଳିଲା ଦାଦା ସାହେବ ଫାଲକେ ପୁରସ୍କାର। ନୂଆଦିଲ୍ଲୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି ଆଶା ପାରେଖ। 2020 ବର୍ଷ ପାଇଁ ତାଙ୍କୁ ଚଳଚ୍ଚିତ୍ର ଜଗତର ଏହି ସର୍ବୋଚ୍ଚ ପୁରସ୍କାର ପ୍ରଦାନ କରାଯାଇଛି। ଆଶା ପାରେଖଙ୍କୁ ଏହି ପୁରସ୍କାର ପ୍ରଦାନ ପୂର୍ବରୁ ତାଙ୍କ ଉପରେ ପ୍ରସ୍ତୁତ ଏକ ଛୋଟ ଫିଲ୍ମ ପ୍ରଦର୍ଶିତ କରାଯାଇଥିଲା। ଶିଶୁ କଳାକାର ଭାବେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ଆଶା ପାରେଖ। 1952ରେ 10 ବର୍ଷ ବୟସରେ ବିମଳ ରୟଙ୍କ ଫିଲ୍ମ ମା'ରେ ସେ ପ୍ରଥମେ ଅଭିନୟ କରିଥିଲେ। 5ରୁ ଅଧିକ ଫିଲ୍ମରେ ସେ ଶିଶୁ କଳାକାର ଭାବେ ଅଭିନୟ କରିଛନ୍ତି। 1969ରେ ରିଲିଜ୍ ହୋଇଥିଲା ଫିଲ୍ମ ଦିଲ୍ ଦେଖେ ଦେଖୋ। ସ୍ୱର୍ଗତ ପ୍ରଯୋଜକ ଓ ନିର୍ଦ୍ଦେଶକ ନାସିର ହୁସେନଙ୍କ ଏହି ଫିଲ୍ମରେ ଲିଡ୍ ରୋଲ୍ରେ ଆସିଥିଲେ ଆଶା। ଏହା ଥିଲା ତାଙ୍କ ଡେବ୍ୟୁ ଫିଲ୍ମ। ମାତ୍ର 17 ବର୍ଷ ବୟସରେ ସେ ଏହି ଫିଲ୍ମ କରିଥିଲେ, ଆଉ ତାପରେ ସେ ପଛକୁ ଚାହିଁ ଦେଖିନଥିଲେ। ଦାଦା ସାହେବ ଫାଲକେ ପୁରସ୍କାର ଗ୍ରହଣ କରିବା ପରେ ଆଶା ପାରେଖ ଭାରତ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଭାରତୀୟ ସିନେମାକୁ ଅସାଧାରଣ ଯୋଗଦାନ ଦେନେ ବାଲି ଆଶା ପାରେଖ ଜୀ କୋ ଦାଦା ସାହେବ ଫାଲକେ ପୁରସ୍କାର ଦିଏ ଜାନେ ପର ମେ ଉନେ ବିଶେଷ ତରଫର ବହୁତ ବହୁତ ବଧାଇ ଦେତି ହୁଁ। ଆଶା ପାରେଖ ଜୀ ନେ ଦର୍ଶକଙ୍କ ଅସୀମ ପ୍ରେମ ଅର୍ଜିତ କିଆ ହେ। ଉନକି ପିଢ଼ି କି ହମାରି ବେହନୋ ନେ ଅନେକ ବନ୍ଧନ କେ ବାବଜୁଦ ବିଭିନ୍ନ କ୍ଷେତ୍ର ମେ ଆପନି ପହଚାନ ବନାଏ। ଆଶା ଜୀ କା ସମ୍ମାନ ଉଦ୍ୟମ ମହିଳା ଶକ୍ତି କା ସମ୍ମାନ ବି ହେ। ଫିଲ୍ମ କା ନିର୍ମାଣ ଟିମ୍ ୱାର୍କ ତଥା କଠିନ ପରିଶ୍ରମ କେ ବଲ ପର ହି ସମ୍ଭବ ହୋ ଜାତା ହେ। ଇସିଲିଏ ପୁରସ୍କୃତ ଫିଲ୍ମ କି ଟିମ୍ କେ ସଭି ସଦସ୍ୟଙ୍କୁ ମେ ବଧାଇ ଦେତି ହୁଁ। ଇଟ୍ ଇଜ୍ ଅ ହ୍ୟୁଜ୍ ଅନର୍ ଟୁ ହାଭ୍ ରିସିଭ୍ ଦ ଦାଦା ସାହେବ ଫାଲକେ ଆୱାର୍ଡ। ଇଟ୍ ମେକ୍ସ ମି ଭେରି ଗ୍ରେଟଫୁଲ ଦଟ୍ ଦି ରେକଗ୍ନିସନ୍ କମ୍ସ ଟୁ ମି ଜଷ୍ଟ ୱାନ୍ ଡେ ବିଫୋର୍ ମାଇ 80th ବର୍ଥଡେ। ଦିସ୍ ଇଜ୍ ଦ ବେଷ୍ଟ ଅନର୍ ଆଇ କୁଡ୍ ଗେଟ୍ ଫ୍ରମ୍ ଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଆଇ ୱୁଡ୍ ଲାଇକ୍ ଟୁ ଥ୍ୟାଙ୍କ ଦ ଜୁରି ଫର୍ ଦ ରେକଗ୍ନିସନ୍ ଦଟ୍ ଦେ ହାଭ୍ ବିଷ୍ଟୋର୍ଡ ଅପନ୍ ମି my long journey and fulfilling the journey in the film industry। sei pari 68tam jatiya charchitra puraskar pradan karithile rashtrapati। hollywood star ajay devgan o tamil star surya shrestha abhinata bhabe rashtrapati ko tharu jatiya charchitra puraskar grahan karithile। ଅଜୟ ଦେବଗନ ଫିଲ୍ମ ତାନାଜୀ ଦ ଅନସଙ୍ଗ ୱାରିୟର ପାଇଁ ଏହି ପୁରସ୍କାର ପାଇଥିବା ବେଳେ ସୂରିଆଙ୍କୁ ସୁରାରାଇ ପୋଟୁରୁ ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ସୁରାରାଇ ପୋଟୁରୁ ପାଇଁ ଅପର୍ଣ୍ଣା ବାଲାମୁରଲିଙ୍କୁ ମଧ୍ୟ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।